ଆଜି ମା କହିଲା, ରୋଷେଇ ଦାୟିତ୍ୱଟା ତୋର। ଯେହେତୁ ମମି ନାହିଁ, ତାହେଲେ ମୁଁ ହିଁ ରୋଷେଇ କରିବି। ଯଦି ମୁଁ ରୋଷେଇ କରିବି, କିଛି ସ୍ପେଶିଆଲ ନ କରିପାରେ, ତାହେଲେ ଲାଭ କ'ଣ ମୋ ରୋଷେଇ କରିବାରେ? ଛତୁ ଗୁଡ଼ିକ ସବୁ କାଟିକି ସଫା କରିଦେଇଥିଲି। ତାପରେ ଏଠି ଟିକେ ସୋକ୍ କରିଦେଇଥିଲି ଛତୁର। ତାପରେ ତାକୁ ତେଲରେ ମୁଁ ଭଲସେ ଭାଜି ଦେଇଥିଲି। ଲୁଣ ଆଉ ହଳଦୀ ପକେଇକି ପୁରା ମୁଁ ଭଲସେ ଭାଜି ଦେଇଥିଲି। ତାପରେ ଗୋଟେ ଜାଗାକୁ ମୁଁ କାଢ଼ିକି ତାକୁ ରଖିଦେଇଥିଲି। ମାଆକୁ କ୍ୟାମେରା ଭାରି ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ କ୍ୟାପ୍ସିକମ୍ଟା ପୁରା ଦିଫାଳ କରିକି ସେ ପୁରା ଦେଖେଇ ଦେଇଛି। ତାପରେ ମୁଁ ସବୁ ପେଷ୍ଟ ରେଡ଼ି କରିଦେଇଥିଲି। ଗରମ ତେଲରେ ଅଦା ରସୁଣ ପେଷ୍ଟ, ତାପରେ କାଜୁ ପେଷ୍ଟ, ତାପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ପକେଇକି ଭଲସେ ମାନେ ଗୋଳେଇ ଦେଇଥିଲି ଗ୍ରେଭିଟାକୁ। ତାପରେ ଯେଉଁ ସନ୍ତୁଳା ଛତୁ ଥିଲା, ତାକୁ ପକେଇକି ଗୋଳେଇ ଦେଇଥିଲି କିଛି ସମୟ ମାନେ ଫୁଟିବା ପାଇଁ। ତାପରେ ଆମର ଏଠି ରେଡ଼ି ହେଇସାରିଥିଲା। ଗୋଲମରିଚ ଗୁଣ୍ଡ ପକେଇଥିଲି, ମାଆକୁ ଟିକେ ଟେଷ୍ଟ କରାଉଥିଲି। ଧଣିଆ ଗୁଣ୍ଡ ପକେଇକି ରଖିଦେଇଥିଲି। ତାପରେ ଆମେ ଚାଲିଲୁ ଭାତ ଆଉ ଛତୁ ଖାଇବାକୁ। ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।